ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆମେ ଭାଇର ମୋର ଯାଉଛୁ ମିଶିକି ଗୁଣ୍ଡିଚା ଘାଇ ଫାଷ୍ଟ ଥର ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା ଗୁଣ୍ଡିଚା ଘାଇରେ ମଜାମସ୍ତି କରିବା। ଚାଲନ୍ତୁ। ଘଟଗାଁରୁ 15 କିଲୋମିଟର ହେବ ଗୁଣ୍ଡିଚା ଘାଗି। ଦେଖତେ ଗଲାବେଳକୁ ବାମ ପଟେ ପଡ଼ିବ ଗୁଣ୍ଡିଚା ଘାଇର ଗୋଟେ ଷ୍ଟାଚ୍ୟୁ ବନା ହେଇଛି, ଯାହାକି ଏଇଠୁ 5 କିଲୋମିଟର ଦୂରରେ। ତ ଇଏ ହେଉଛି ସେଇ ଗୁଣ୍ଡିଚା ଘାଇର ଫାଷ୍ଟ ଗେଟ୍ଟି। ତ ଚାଲନ୍ତୁ ଯିବା। ଚାରିପଟେ ଖାଲି ଜଙ୍ଗଲି ଜଙ୍ଗଲ, ମଝିର ରାସ୍ତାଟି ଅଛି ତ ଗୁଣ୍ଡିଚା ଘାଇ ଯିବା ପାଇଁ। ତ ଏପଟେ ରହିଛି ଆମର ଯେଉଁମାନେ ଆସିବେ ପର୍ଯ୍ୟଟକମାନେ ଗାଡ଼ି ରଖିବା ପାଇଁ ପାର୍କିଂଟେ ହେଇଛି। ଗୁଣ୍ଡିଚା ଘାଇ ଷ୍ଟାର୍ଟିଂରୁ ଦୋକାନ ବଜାର ଗୋଟେ ମଧ୍ୟ ପଡ଼ିଛି। ଏଠି ପର୍ଯ୍ୟଟକମାନେ ଆସିଲେ ଖାଇବା ପିଇବା କରିପାରିବେ। ଦୋକାନ ବଜାର ପଡ଼ିଛି, ଭଳିକି ଭଳି ଦୋକାନ ବଜାର। ଲୋକମାନଙ୍କର ଭିଡ଼ ବି ଜମୁଛି ଏଠି ପର୍ଯ୍ୟଟନ ସ୍ଥଳୀ ଆଉ ଗୁଣ୍ଡିଚା ଘାଇର। ତ ଚାରିପାଖେ ଦୋକାନ ଗୁଡ଼ିକ ଅଛି। ଏପଟେ ଗାଡ଼ି ରଖିବା ପାଇଁ ମଧ୍ୟ ସୁବିଧା ଅଛି। ଲୋକମାନଙ୍କ ଭିଡ଼ ତ ଦେଖୁଥିବେ ଆପଣମାନେ, ଆଉ କହିବି କ'ଣ। ତ ଚାଲନ୍ତୁ, ଡେରି କରିବାନି, ଆଗକୁ ଯିବା, ଗୁଣ୍ଡିଚା ଘାଇର ଝରଣା ଦେଖିବା। ଏଇଠୁ ବାଁ ପଟେ ପାହାଚଟି ଅଛି ଯିବା ପାଇଁ ତଳକୁ, ଦେଖିବା ପାଇଁ ସେଇ ଗୁଣ୍ଡିଚା ଘାଇର ଝରଣା। ତ ଦେଖିପାରୁଥିବେ, ଏଇଠୁ ଯିବା ତଳକୁ, ଦେଖିବା କେମିତି କ'ଣ ଗହଳି ଅଛି, ଲୋକମାନଙ୍କର ଭିଡ଼। ତ ଦେଖିପାରୁଥିବେ ଲୋକମାନଙ୍କର ଭିଡ଼ କେମିତି ଏଠି ଜମୁଛି। ପର୍ଯ୍ୟଟକ ସ୍ଥଳୀ ଘଟଗାଁ କେନ୍ଦୁଝରର ଗୁଣ୍ଡିଚା ଘାଗି ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ଏଠି ବହୁତ ମଜା ନେଉଛନ୍ତି, ଝରଣାର ମଜା ନେଉଛନ୍ତି ଏବଂ ସେଇ କୁଳୁ କୁଳୁ ଝରଣାର ନାଦରେ ଶବ୍ଦରେ ଏଠି ପୁରା କମ୍ପି ଉଠୁଛି। ତ ଦେଖିପାରୁଥିବେ ଲୋକମାନଙ୍କ ଭିଡ଼ କେମିତି ଲାଗି ରହିଛି। ତ ଆଗକୁ ଯିବା, ସେପଟେ ବି ଦେଖିବା। ଏପଟେ ମଧ୍ୟ ଗୋଟେ ଝରଣାଟିଏ ଅଛି, ପାହାଡ଼ ଉପରୁ ଝରି ଝର ହେଇକି ଝରି ଆସୁଛି। ତାର ସୌନ୍ଦର୍ଯ୍ୟ ଆପଣ ଦେଖିଲେ ବି ବହୁତ ବଢ଼ିଆ ଲାଗିବ। ଲୋକମାନେ ସେଇଥିପାଇଁ ତ ଏଠିକାର ପର୍ଯ୍ୟଟନ ସ୍ଥଳୀ ମାନୁଛନ୍ତି ଆଉ ଲୋକମାନେ ଆସୁଛନ୍ତି। ଆଉ ତ ଆମକୁ ତ ଏ ଜାଗାଟି ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗିଲା। ଆପଣ ମଧ୍ୟ କେମିତି ଲାଗିଲା କ'ଣ ମଧ୍ୟ ନିଶ୍ଚିତ ଭାବରେ ଜଣାଇବେ। ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ।